ରୋଚକ ତଥ୍ୟ ଏଠାରେ ଅଛି। ଚନ୍ଦ୍ର ଧୀରେ ଧୀରେ ଦୂରେଇ ଯାଉଛି। ଜୋଆର ପାରସ୍ପରିକ କ୍ରିୟା ହେତୁ ଏହା ପ୍ରତିବର୍ଷ ପୃଥିବୀ ଚନ୍ଦ୍ର ବିଷୟରେ କିଛି ରୋଚକ ତଥ୍ୟ ଏଠାରେ ଅଛି। ଚନ୍ଦ୍ର ଧୀରେ ଧୀରେ ଦୂରେଇ ଯାଉଛି। ଜୋଆର ପାରସ୍ପରିକ କ୍ରିୟା ହେତୁ ଏହା ପ୍ରତିବର୍ଷ ପୃଥିବୀଠାରୁ ପ୍ରାୟ 3 8 ସେମି ଦୂରରେ ଗତି କରେ। ଏହାର କୌଣସି ବାୟୁମଣ୍ଡଳ ନାହିଁ। ପୃଥିବୀ ପରି ଚନ୍ଦ୍ରର ଏକ ଅତି ପତଳା ପରିବେଶ ଅଛି, ତେଣୁ ଏହାର ପୃଷ୍ଠକୁ ନଷ୍ଟ କରିବାକୁ ପାଣିପାଗ କିମ୍ବା ପବନ ନାହିଁ। ଏହା ସର୍ବଦା ସମାନ ଚେହେରା ଦେଖାଏ। ଚନ୍ଦ୍ର ପୃଥିବୀକୁ ସଜ୍ଜିତ ଭାବରେ ବନ୍ଦ କରିଦିଆଯାଏ, ଅର୍ଥାତ୍ ଗୋଟିଏ ପାର୍ଶ୍ୱ, ନିକଟ ପାର୍ଶ୍ୱ, ସର୍ବଦା ଦୃଶ୍ୟମାନ ହୁଏ। ଯେତେବେଳେ ସ୍ପେସ୍ ମିଶନ ପ୍ରକାଶ ନହେବା ପର୍ଯ୍ୟନ୍ତ ଦୂର ପାର୍ଶ୍ୱ ଲୁଚି ରହିଲା। ଏହା ଏକଦା ପୃଥିବୀର ଏକ ଅଂଶ ଥିଲା। ବ 4 5 ଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଚନ୍ଦ୍ର 4 5 ବିଲିୟନ ବର୍ଷ ପୂର୍ବେ ସୃଷ୍ଟି ହୋଇଥିଲା, ଯେତେବେଳେ ମଙ୍ଗଳ ଗ୍ରହ ଆକାରର ବସ୍ତୁ ଖିରା ପୃଥିବୀ ସହିତ ଧକ୍କା ହୋଇଥିଲା। ଚନ୍ଦ୍ରଭାଗା ବିଦ୍ୟମାନ। ଚନ୍ଦ୍ରରେ ଭୂକମ୍ପ ନାମକ ଭୂକମ୍ପ କାର୍ଯ୍ୟକଳାପ ରହିଛି, ଯାହା ପୃଥିବୀର ମାଧ୍ୟାକର୍ଷଣ ଟାଣ ଦ୍ୱାରା ହୋଇଥାଏ। କିଛି ଭୂକମ୍ପ ଘଣ୍ଟା ଘଣ୍ଟା ଧରି ରହିପାରେ। ଚନ୍ଦ୍ରରେ ଜଳ ବିଦ୍ୟମାନ ଅଛି। ସ୍ଥାୟୀ ଭାବରେ ଛାୟା କ୍ରାଟରରେ ବରଫ ଆବିଷ୍କୃତ ହୋଇଛି। ମୁଖ୍ୟତଃ ଚନ୍ଦ୍ରର ପୋଲରେ ଚନ୍ଦ୍ରର ଅତ୍ୟଧିକ ତାପମାତ୍ରା ଅଛି। ଏହା ସୂର୍ଯ୍ୟକିରଣରେ 127 260 ଏବଂ ଅନ୍ଧାରରେ ବିନା 173 ବିନା 280 ଭଳି ଗରମ ହୋଇପାରେ। ଏହାର ଭୂପୃଷ୍ଠ ରେଗୋଲିଥରେ ଆଚ୍ଛାଦିତ ହୋଇଛି। ଚନ୍ଦ୍ରକୁ ରେଗୋଲିଥ ନାମକ ସୂକ୍ଷ୍ମ ପାଉଡର ଧୂଳିରେ ଆବୃତ କରାଯାଇଛି, ଯାହା ପବନ କିମ୍ବା କ୍ଷୟ ଅଭାବ ହେତୁ ପାଦଚିହ୍ନ ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ରହିଥାଏ। ଚନ୍ଦ୍ରରେ ଲାଭା ଟ୍ୟୁବ୍ ଅଛି। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ପ୍ରାଚୀନ ଆଗ୍ନେୟଗିରି କାର୍ଯ୍ୟକଳାପ ଦ୍ୱାରା ସୃଷ୍ଟି ହୋଇଥିବା ଭୂତଳ ଟନେଲଗୁଡ଼ିକ ଅଛି, ଯାହା ଭବିଷ୍ୟତର ଚନ୍ଦ୍ର ଆଧାର ପାଇଁ ଆଶ୍ରୟସ୍ଥଳ ଭାବରେ ବ୍ୟବହୃତ ହୋଇପାରେ। ଏହା ପୃଥିବୀର ଜୁଆର ଉପରେ ପ୍ରଭାବ ପକାଇଥାଏ। ଚନ୍ଦ୍ରର ମାଧ୍ୟାକର୍ଷଣ ପୃଥିବୀ ସମୁଦ୍ରକୁ ଟାଣିଥାଏ, ଉଚ୍ଚ ଏବଂ ନିମ୍ନ ଜୁଆର ସୃଷ୍ଟି କରି ସମୁଦ୍ର ସ୍ରୋତକୁ ପ୍ରଭାବିତ କରିଥାଏ।